କେବଳ ପୂଜାବ୍ରତ ଦିନରେ ନୁହେଁ, ନିତିଦିନ ବି ବନେଇ ପାରିବେ। ବିନା ପିଆଜ ରସୁଣ କମ୍ ତେଲ ମସଲା ଦେଇ ବନେଇବା, କିନ୍ତୁ ଗୋଟେ ଚାମଚ ଖାସ୍ ମସଲା ଦେଇକି ବନେଇବା। ବୁଟ ଡାଲି ବନ୍ଧାକୋବିରୁ ଜବରଦସ୍ତ ତରକାରୀ, ଯାହାର ସ୍ୱାଦ କେବେ ଭୁଲି ହେବ ନାହିଁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଆଜିର ତରକାରୀ ପାଇଁ ଆମକୁ ବନ୍ଧାକୋବି ଦରକାର। ବନ୍ଧାକୋବି ଉପରେ ଥିବା ଏଇ ଟାଣ ପତ୍ରଗୁଡ଼ିକୁ ବାହାର କରିଦେବେ। ଟାଣ ପତ୍ରରେ ତରକାରୀ ବନେଇଲେ ତରକାରୀ ଖାଇବା ପାଇଁ ଭଲ ଲାଗେ ନାହିଁ। ତାପରେ ଦୁଇଫାଳ କରି କାଟିନେବା। ଆଜି ଆମେ 400 ଗ୍ରାମ ବନ୍ଧାକୋବିରୁ ତରକାରୀ ବନେଇବା। ପ୍ରଥମେ କୋବିରେ ଥିବା ଏଇ ଧଳା ଟାଣ ଅଂଶକୁ କାଟି ବାହାର କରିଦେବା। ତରକାରୀରେ ରହିଲେ ଖାଇବା ପାଇଁ ଭଲ ଲାଗେ ନାହିଁ। ତାପରେ କୋବିକୁ ଟିକେ ବଡ଼ ଆକାରରେ କାଟିବା। ନୂଆ କୋବି ତରକାରୀରେ ବହୁତ ଜଲ୍ଦି ସିଝିଯିବ। ଯେମିତି ମୁଁ କାଟିଲି ଆପଣମାନେ ଠିକ୍ ସେମିତି କାଟିନେବେ। ସବୁ ବନ୍ଧାକୋବି କାଟି ଆମେ ରେଡ଼ି କଲେ ଏତିକି କୋବି ପାଇଁ ଆମକୁ 100 ଗ୍ରାମର ବୁଟ ଡାଲି ଦରକାର। 400 ଗ୍ରାମର କୋବି, 100 ଗ୍ରାମର ବୁଟ ଡାଲି। ବୁଟ ଡାଲିକୁ 4-5 ଘଣ୍ଟା ଭଲ ଭାବରେ ବତୁରାଇ ନେବେ। ତା ଛଡ଼ା ଏଇଠି ମୁଁ 5-6ଟି ଛୋଟ ଆଳୁ ନେଇଛି। ଯଦି ଛୋଟ ଆଳୁ ନେବେ ଏମିତି ଗୋଟା ରଖିବେ। ଟିକେ ବଡ଼ ସାଇଜ୍ର ଆଳୁ ଥିଲେ ମଝିରୁ ଦୁଇଫାଳ କରି କାଟିନେବେ। ଯଦି ବେଶୀ ବଡ଼ ଥିବ ମଝିରୁ 4ଫାଳ କରି କାଟିନେବେ, କିନ୍ତୁ ବେଶୀ ଛୋଟ କରିବେ ନାହିଁ। ତାପରେ ଆମେ କୁକର୍ ନେବା, ବତୁରାଇ ରଖିଥିବା ଡାଲିକୁ ଦେଇଦେବା। ଏବେ ଡାଲିରେ ପାଣି ଦେବା। ଡାଲିରେ ପାଣି ଦେବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଡାଲି ବୁଡ଼ି ତା ଉପରକୁ 1/2 ଇଞ୍ଚ ପାଣି ଦେବେ। ବେଶୀ ପାଣି ଦେଲେ ଡାଲି ବେଶୀ ସିଝିଯିବ। ଡାଲିକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା, 2-3 ପିଞ୍ଚ ହଳଦୀ ଗୁଣ୍ଡ ଦେବା, 3-4 ଡ୍ରପ୍ ତେଲ ଦେବା। ତେଲ ଦେଲେ କୁକର୍ରେ ହଳଦୀ ଦାଗ ଲାଗିନଥାଏ। ଏବେ କୁକର୍ ଲିଡ଼୍ର ପଛପଟେ ଥିବା କଣାରେ ଅଳ୍ପ ତେଲ କିମ୍ବା ଘିଅ ଦେବା। ତେଲ ଦେଲେ ହ୍ୱିସିଲ୍ ଆସିଲା ପରେ କୁକର୍ ଲିଡ଼୍ରେ ହଳଦୀ ଦାଗ ଲାଗିନଥାଏ। ଏବେ ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ପାଇଁ ଛାଡ଼ିବା। ଜମା ବେଶୀ ହ୍ୱିସିଲ୍ ଦେବେ ନାହିଁ, ନହେଲେ ଡାଲି ବେଶୀ ଘାଣ୍ଟିଯିବ। ଗୋଟେ ହ୍ୱିସିଲ୍ ଆସିଲା ପରେ ବାହାରକୁ ଆଣି ପ୍ରେସର୍ ରିଲିଜ୍ ହେବା ପାଇଁ ଛାଡ଼ିବା। ପ୍ରେସର୍ ରିଲିଜ୍ ହେଲା ପରେ ଡାଲିକୁ ଆମେ ଚେକ୍ କରିବା। ଡାଲି ଦେଖନ୍ତୁ କେମିତି ସିଝିଛି। ଡାଲି ଗୋଟା ଗୋଟା ଅଛି, କିନ୍ତୁ 90% ସିଝିଯାଇଛି। ହାତରେ ଦବେଇଲେ ଦେଖନ୍ତୁ ଡାଲି ଜମା ଘାଣ୍ଟୁ ନାହିଁ। ଆମକୁ ଏମିତି ଡାଲି ଦରକାର। ଏଇ ଷ୍ଟେଜ୍ରେ ଡାଲି ଯଦି ବେଶୀ ଘାଣ୍ଟିଯିବ ତାହେଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଡାଲିରେ ଯେତିକି ମୁଁ ପାଣି ଦେଲି ଆପଣମାନେ ସେତିକି ପାଣି ଦେବେ, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେବେ। କୋବି କାଟିବା ପୂର୍ବରୁ ଗୋଟା ଧୋଇ କାଟିବେ। ଯଦି କାଟିସାରିବା ପରେ ଧୋଇବେ ତାହେଲେ ଛାଙ୍କୁଣିରେ ରଖିବେ, କୋବିରେ ଥିବା ସବୁ ଏକ୍ସଟ୍ରା ପାଣି ବାହାରିଯିବ। ଆଜିର ତରକାରୀ ଆମେ କୁକର୍ରେ ବନେଇବା। କୁକର୍ରେ ବହୁତ ଜଲ୍ଦି ହୋଇଯିବ, ଆପଣ କଢ଼େଇରେ ବି ବନେଇ ପାରିବେ। କୁକର୍ ଗରମ ହୋଇଯିବା ପରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହୋଇଯିବା ପରେ 1/2 ଛୋଟ ଚାମଚ ଜିରା, 1/4 ତେଜପତ୍ର, 1 ଶୁଖିଲା ଲଙ୍କା ଦେବା। ଯେହେତୁ ଆଜି ଆମେ ବିନା ପିଆଜ ରସୁଣରେ ତରକାରୀ ବନାଉଛେ, ଜିରା ଫୁଟିଯିବା ପରେ 2-3 ପିଞ୍ଚ ହିଙ୍ଗୁ ଦେବା। ହିଙ୍ଗୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ, କିନ୍ତୁ ଜିରା ଫୁଟିଯିବା ପରେ ହିଙ୍ଗୁ ଦେବେ। ତାପରେ କାଟି ରଖିଥିବା ଆଳୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖି 2-3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭାଜି ନେବା। ଆଳୁ ଭାଜିବା ଭିତରେ ତରକାରୀ ପାଇଁ ମସଲା ବନେଇବା। 1.5 ଇଞ୍ଚ ଅଦା, 1 କଞ୍ଚା ଲଙ୍କା ଦେବା। ଅଦା ଟିକେ ଅଧିକ ଦେବେ, ଯେହେତୁ ବିନା ପିଆଜ ରସୁଣ ତରକାରୀ। ରାଗ କେତେ ଖାଇବେ ସେହି ହିସାବରେ ଲଙ୍କା କମ୍ ବେଶୀ କରି ଦେଇପାରିବେ। ଅଦା କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେବା। ତରକାରୀରେ ସବୁବେଳେ ମସଲା ଛେଚିକି ଦେବେ, ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଗୋଟେ ଗିନା ନେବା, ଆଉ ଗୋଟେ ମସଲା ବନେଇବା। 1/2 ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ରାଗ ପାଇଁ 1/2 ଛୋଟ ଚାମଚରୁ ବି କମ୍ ରାଗ ଲଙ୍କା ଗୁଣ୍ଡ ଦେବା। ମସଲାରେ ଗୋଟେ କଞ୍ଚା ଲଙ୍କା ବି ଆମେ ଛେଚିଥିଲେ। 1/2 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡରେ ବେଶୀ ରାଗ ନଥାଏ, କିନ୍ତୁ ତରକାରୀରେ ବହୁତ ବଢ଼ିଆ କଲର୍ ଆସେ। ଯଦି ଆପଣମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେବା ପାଇଁ ଚାହିଁବେ, ଏଇ ମସଲା ସହିତ 1/2 ଛୋଟ ଚାମଚ ଲେଖାଏଁ ଦେଇପାରିବେ। କିନ୍ତୁ ଆଜି ଆମେ ତରକାରୀରେ ଗୋଟେ ସ୍ପେଶିଆଲ୍ ମସଲା ଦେବା, ସେଥିପାଇଁ ମୁଁ ଦେଲି ନାହିଁ। 2-3 ଚାମଚ ପାଣି ଦେଇ ମସଲାର ଘୋଳ ପାଣି ବନେଇବା। ମସଲାକୁ ଏମିତି ପାଣି କରି ତରକାରୀରେ ଦେଲେ ତରକାରୀରେ ବହୁତ ବଢ଼ିଆ କଲର୍ ଆସେ, ବହୁତ ବଢ଼ିଆ ଟେଷ୍ଟ ଆସେ। ଗୁଣ୍ଡ ମସଲା ବି ତେଲରେ ପଡ଼ିଯାଇନଥାଏ। ମସଲା ରେଡ଼ି ହୋଇଗଲା। ଏପଟେ ଦେଖନ୍ତୁ ଆଳୁ ବି ହାଲକା ଲାଲ କଲର୍ ହୋଇଆସିଲାଣି। ଆଳୁ ଏମିତି ଲାଲ କଲର୍ ହୋଇଯିବା ପରେ ଆମେ ଅଦା କଞ୍ଚା ଲଙ୍କାରେ ଛେଚା ଦେବା। ପ୍ରଥମରୁ ତେଲରେ ଦେଲେ ତେଲରେ ଅଦା ବେଶୀ ପଡ଼ିଯିବ, ପିତା ଲାଗିବ। ଏଇ ଷ୍ଟେଜ୍ରେ ଦେଲେ ମସଲାର ଟେଷ୍ଟ ବହୁତ ବଢ଼ିଆ ଆସେ। ଅଦା କଷିଯିବା ପରେ ଆମେ ବନେଇ ରଖିଥିବା ମସଲାର ଘୋଳ ପାଣି ଦେବା। ଏଇ ଷ୍ଟେଜ୍ରେ ଶୁଖିଲା ମସଲା ଦେଇଥିଲେ ମସଲା ଗୁଣ୍ଡ ତେଲରେ ପଡ଼ିଯାଇଥାନ୍ତା। ଏବେ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲ ବାହାରିବା ପର୍ଯ୍ୟନ୍ତ ଭଲ ଭାବରେ କଷିନେବା। ଦେଖନ୍ତୁ ମସଲାରେ ଥିବା ସବୁ ପାଣି ଶୁଖିଗଲାଣି, ମସଲା ଭଲ ଭାବରେ କଷିଗଲାଣି। ଏବେ ଆମେ 2 ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା। ଟମାଟୋ ଟିକେ ଖଟା ନେବେ, ତରକାରୀ ଟିକେ ଚଟପଟା ଲାଗିଲେ ଖାଇବା ପାଇଁ ଭଲ ଲାଗିବ।
ବୁଟ ଡାଲି ଆଳୁ କୋବି ସବୁ ମିଠା ଲାଗିବ। ଏବେ ମସଲାରେ କୋବି ଆଳୁକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ବୁଟ ଡାଲି ପାଇଁ ବୁଟ ଡାଲି ସିଝେଇବା ସମୟରେ ଲୁଣ ଦେଇଥିଲେ, ଆଉ 1-2 ମିନିଟ୍ ଆମେ ମସଲାକୁ କଷି ନେବା। ଟମାଟୋକୁ ବେଶୀ କଷିବା ଦରକାର ନାହିଁ। ଏହି ଷ୍ଟେଜ୍ରେ ସିଝେଇ ରଖିଥିବା ବୁଟ ଡାଲିକୁ ଦେଇଦେବା। ବୁଟ ଡାଲିରେ ଥିବା ପାଣି ଦେବା ନାହିଁ, କେବଳ ବୁଟ ଡାଲିକୁ ଦେବା। ବୁଟ ଡାଲି ଦେଇସାରିବା ପରେ ମସଲା ସହିତ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ ଡାଲି ଆଳୁରେ ଜମା ବି ପାଣି ନାହିଁ, ମସଲା ଭଲ ଭାବରେ କଷିଗଲାଣି। ମସଲା କଷିଯିବା ପରେ ବେଶ କିଛି ଧନିଆ ପତ୍ର, ଗୋଟେ ଛୋଟ ଚାମଚ କସୁରୀ ମେଥି ପତ୍ର ଦେବା, ଯଦି ଥିବ ନିହାତି ଦେବେ, ନଥିଲେ ସ୍କିପ୍ କରିବେ। ଧନିଆ ପତ୍ର ତରକାରୀ ଶେଷରେ ଦେବା ଅପେକ୍ଷା ମସଲା କଷିବା ସମୟରେ ଦେବେ, ଦେଖିବେ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ କାଟି ନେଇଥିବା କୋବିକୁ ଦେଇଦେବା। ଯଦି ଏକାଥରେ ଧରିବ ନାହିଁ, ଅଳ୍ପ ଗୋଳେଇ ସାରିବା ପରେ ବାକି ରଖିଥିବା କୋବିକୁ ବି ଦେଇପାରିବେ। ବନ୍ଧାକୋବି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ମିଡିୟମ୍ ହାଇ ରଖି ଆମେ ମସଲା ସହିତ କଷି ନେବା। ଜମା ଲୋ ଫ୍ଲେମ୍ରେ କଷିବେ ନାହିଁ, ନହେଲେ କୋବିରୁ ବହୁତ ପାଣି ବାହାରିବ, ତରକାରୀରେ ପୁରା ଘାଣ୍ଟିଯିବ। ବନ୍ଧାକୋବିରେ ଥିବା ସବୁ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ କରି କଷି ନେବା, ଯାହାଦ୍ୱାରା କୋବିର କଞ୍ଚା ବାସ୍ନା ଚାଲିଯିବ, ମସଲା ସହିତ ଭଲ ଭାବରେ କଷିଯିବ। ମସଲା କଷିଯିବା ପରେ ଆମେ ଡାଲି ସିଝେଇ ରଖିଥିବା ପାଣି ଦେବା। ଯେତିକି ପାଣି ଦେଇ ଡାଲିକୁ ସିଝେଇଥିଲେ ସେତିକି ପାଣି ଦେବେ, ଜମା ଅଧିକ ପାଣି ଦେବେ ନାହିଁ। ଅଧିକ ପାଣି ଦେଲେ ତରକାରୀ ବେଶୀ ଝୋଳ ହୋଇଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଏହି ତରକାରୀକୁ ଆମେ ଟିକେ ଲଟପଟିଆ ରଖିବା, ସେଥିପାଇଁ ସେତିକି ପାଣି ଦେବେ। ଏବେ ଆମେ ହାଇ ଫ୍ଲେମ୍ରେ କେବଳ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ପ୍ରେସର୍ ରିଲିଜ୍ ହେବା ପାଇଁ ଛାଡ଼ିବା। ଏବେ ତରକାରୀ ପାଇଁ ଖାସ୍ ମସଲା ବନେଇବା, ଯାହା ପାଇଁ ଏହି ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଗୋଟେ ଛୋଟ ଚାମଚ କଞ୍ଚା ଧନିଆ ଦେବା, ଅଧା ଛୋଟ ଚାମଚ କଞ୍ଚା ଜିରା, ତାମାନେ ଯେତିକି ଧନିଆ ନେବେ ତାର ଅଧା ଜିରା ନେବେ। ଅଧା ଛୋଟ ଚାମଚ ପାନମଧୁରୀ ଦେବା, ଯଦି ପାନମଧୁରୀ ଥିବ ନିଶ୍ଚୟ ଦେବେ, ତରକାରୀର ବାସ୍ନା ଟେଷ୍ଟ ପୁରା ମନ୍ଦିର ତରକାରୀ ପରି ଆସିବ। 8-10 ଗୋଲମରିଚ ଦେବା, ଗୋଲମରିଚ ବଦଳରେ ଶୁଖିଲା ଲଙ୍କା ବି ଦେଇପାରିବେ। ଗୋଟେ ବଡ଼ ଅଳେଇଚ, 2 ଗୁଜୁରାତି ଦେବା, ବଡ଼ ଅଳେଇଚ ନଥିଲେ 4 ଗୁଜୁରାତି ଦେବେ। 2-3 ଲବଙ୍ଗ ଦେବା, ଲବଙ୍ଗ ବେଶୀ ଦେବେ ନାହିଁ, ଲବଙ୍ଗର ଫ୍ଲେଭର ବହୁ ଷ୍ଟ୍ରଙ୍ଗ। 2-3 ଖଣ୍ଡ ଡାଲଚିନି ଦେବା, ଗୋଟେ ଚକ୍ରଫୁଲ ଦେବା। ଚକ୍ରଫୁଲ ବଡ଼ ଅଳେଇଚ ମସଲାରେ ଦେଲେ ତରକାରୀର ବାସ୍ନା ଟେଷ୍ଟ ପୁରା ମନ୍ଦିର ତରକାରୀ ପରି ଆସିବ। ଯଦି ଆପଣମାନଙ୍କ ପାଖରେ ଥିବ ନିଶ୍ଚୟ ଦେବେ, ଯଦି ନଥିବ ଯେତିକି ଗରମ ମସଲା ଥିବ ଜିରା ଧନିଆ ସହିତ ଦେଇ ଏଇ ମସଲାକୁ ବନେଇ ପାରିବେ। ଏବେ ମସଲାକୁ ଗ୍ୟାସ୍ର ଫ୍ଲେମ୍ ଲୋ ରଖି 2-3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବା। ମସଲାକୁ ବେଶୀ ପଡ଼ିବେ ନାହିଁ, ବେଶୀ ଲାଲ କରିବେ ନାହିଁ, ବେଶୀ ପଡ଼ିଦେଲେ ମସଲାର ବାସ୍ନା ଚାଲିଯିବ। ମସଲା ଟିକେ ଫୁଟିବା ଷ୍ଟାର୍ଟ ହେବ, ମସଲାରୁ ହାଲକା ହାଲକା ବାସ୍ନା ବାହାରିଲେ ମସଲାକୁ ବାହାରକୁ ନେଇ ଆସିବା, ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ପୁରା ଚିକ୍କଣ କରି ଗୁଣ୍ଡ କରି ଆଣିବା। ଏହି ମସଲା ହେଉଛି ଯେକୌଣସି ବିନା ପିଆଜ ରସୁଣ ତରକାରୀ ପାଇଁ ସ୍ପେଶିଆଲ ମସଲା। ଆମେ ସବୁ ମସଲା ଦେବା ନାହିଁ, କେବଳ ଗୋଟେ ଚାମଚ ମସଲା ତରକାରୀରେ ବ୍ୟବହାର କରିବା। ବଳକା ମସଲାକୁ ଆପଣମାନେ ଯେକୌଣସି ଗୋଟେ ଏୟାରଟାଇଟ୍ କଣ୍ଟେନର୍ରେ ଫ୍ରିଜ୍ରେ ରଖିବେ, ଯେତେବେଳେ ଯେକୌଣସି ବିନା ପିଆଜ ରସୁଣ ତରକାରୀ ବନେଇବେ ସେତେବେଳେ ବ୍ୟବହାର କରିପାରିବେ। ଏପଟେ କୁକର୍ରୁ ପ୍ରେସର୍ ରିଲିଜ୍ ହେଲା ପରେ ତରକାରୀ ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ବନ୍ଧାକୋବି ବୁଟ ଡାଲି ଆଳୁ ସବୁ ତରକାରୀରେ ଗୋଟା ଗୋଟା ଅଛି, ଜମା ଘାଣ୍ଟି ନାହିଁ। ବନ୍ଧାକୋବି ବୁଟ ଡାଲି ଘାଣ୍ଟି ଗଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଝୋଳ ଦେଖନ୍ତୁ ବେଶୀ ନାହିଁ, ତରକାରୀ ପୁରା ଲଟପଟିଆ ଅଛି। ଆଳୁ ବୁଟ ଡାଲି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, କିନ୍ତୁ ତରକାରୀରେ ଘାଣ୍ଟି ନାହିଁ। ତରକାରୀ ଏମିତି ରହିଲେ ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା, ବନେଇ ରଖିଥିବା ସ୍ପେଶିଆଲ ମସଲାରୁ କେବଳ ଗୋଟେ ଚାମଚ ମସଲା ଦେବା। ବଳକା ମସଲା ରଖିବେ, ପରେ ବ୍ୟବହାର କରିପାରିବେ। 2 ବଡ଼ ଚାମଚ ନଡ଼ିଆ କରା ଦେବା, ବନ୍ଧାକୋବି ତରକାରୀରେ ନଡ଼ିଆ କରା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଶେଷରେ ଯଦି ଘିଅ ପସନ୍ଦ କରୁଥିବେ ଗୋଟେ ଛୋଟ ଚାମଚ ଘିଅ ବି ଦେଇପାରିବେ। ମୋ ପିଲାମାନେ ଘିଅ ଖାଆନ୍ତି ନାହିଁ, ସେଥିପାଇଁ ମୁଁ ଘିଅ ଦେଲି ନାହିଁ। ଶେଷରେ ତେଜପତ୍ରକୁ ବାହାରକୁ ବାହାର କରିଦେଇପାରିବେ। ଗୁଣ୍ଡ ମସଲା ଦେଇସାରିବା ପରେ ଦେଖିବେ ତରକାରୀର ବାସ୍ନାରେ ଘର ପୁରା ମନ୍ଦିର ପରି ମହକିଯିବ। ଆପଣମାନେ ନିଶ୍ଚୟ ଥରେ ଏହି ପ୍ରୋସେସ୍ରେ ଏହି ସ୍ପେଶିଆଲ ମସଲା ଦେଇ ବନାନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।